ଯାତ୍ରୀ ଆଜ୍ଞା ଜନସାଧାରଣଙ୍କୁ ପଚରାଯିବ, ଏଠି ପ୍ରମୋଦ ମଲ୍ଲିକ ଲୋକ ଘୃଣା କଲେଣି ଆଜ୍ଞା। ଆଜି ଋଷି ଭାଇଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଏଭଳି ମନ୍ତବ୍ୟ ଦେଇ ଏ ବିଜୁ ଜନତା ଦଳ ସଂଗଠନକୁ ମାନେ ଦ୍ୱିଖଣ୍ଡ ନ କରନ୍ତୁ। ନିଆଳିରେ ବିଜେଡି ଦୁଇ ଫାଳ, ବିଧାୟକଙ୍କୁ ବିରୋଧ କରି ଅସନ୍ତୁଷ୍ଟ ବାନ୍ଧିଲେଣି ମେଳି। ପ୍ରେସମିଟ୍ କରି ବିଧାୟକଙ୍କ ବିରୋଧରେ ଖୋଲାଖୋଲି ବିଦ୍ରୋହ। ପ୍ରମୋଦଙ୍କ ପାଇଁ ଦେବାଶିଷଙ୍କ ଓକିଲାତିକୁ ଖୋଲା ଚ୍ୟାଲେଞ୍ଜ। ଚବିଶରେ ବିଜେଡି ପାଇଁ ବୁମେରାଙ୍ଗ ହେବ କି ନିଆଳି ନିର୍ବାଚନ ମଣ୍ଡଳୀ? ପୁରା ବିଷୟ ଜାଣିବା ପୂର୍ବରୁ ପ୍ରଥମେ ବିଜେଡି କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ନିଆଳିରେ ରଖିଥିବା ଏ ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ। ସଂଗଠନ ଗଢ଼ିଛନ୍ତି ପ୍ରମୋଦ ମଲ୍ଲିକ, ନିଆଳିବାଲା ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ସିଏ ବି ବିଶ୍ୱାସ ରଖନ୍ତୁ ନବୀନ ପଟ୍ଟନାୟକ ତାଙ୍କୁ କ୍ୟାଣ୍ଡିଡେଟ୍ କରିବେ ଏବଂ ଚତୁର୍ଥ ଥର ପାଇଁ ପ୍ରମୋଦ ମଲ୍ଲିକ ଏଠି ବିଧାୟକ ହେବେ। ଶୁଣିଲେ ତ ଦେବାଶିଷଙ୍କ ଦାବି, ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ କୁଆଡ଼େ ଦଳ ଆଗାମୀ ନିର୍ବାଚନରେ ଟିକେଟ୍ ଦେବାକୁ ନିଷ୍ପତ୍ତି ନେଇଛି। ଆଉ ଦେବାଶିଷଙ୍କ ଏ ଦମ୍ଭୋକ୍ତି ଏବେ ବିଜେଡି ଭିତରେ ବିସ୍ଫୋରଣ ସୃଷ୍ଟି କରିଛି। ଦଳରେ ଥିବା ଟିକେଟ୍ ଆଶାୟୀ ଖୁଲମଖୁଲା ପଦାକୁ ଆସି ଅସନ୍ତୋଷ ଛାଡ଼ିଛନ୍ତି। ଗଲା 21 ତାରିଖରେ ନିଆଳିରେ ଆୟୋଜିତ ଦଳୀୟ କାର୍ଯ୍ୟକାରିଣୀରେ ଯୋଗଦେଇ ଏଭଳି ଦମ୍ଭୋକ୍ତି ବାଢ଼ିଥିଲେ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ। ତାଙ୍କ କହିବା କଥା, ପ୍ରମୋଦଙ୍କ ନେତୃତ୍ୱରେ ନିଆଳି ବିଜେଡିର ଗଡ଼ ସାଜିଛି, ତେଣୁ ଚଳିତ ଥର ମଧ୍ୟ ତାଙ୍କୁ ହିଁ ଦଳ ଟିକେଟ୍ ଦେବ। ଆଉ ଋଷି ଉର୍ଫ ଦେବାଶିଷଙ୍କ ଏ ଦାବି ପରେ ଏବେ ନିଆଳିରେ ବିଜେଡିର ଅନ୍ତଃକନ୍ଦଳ ପଦାରେ ପଡ଼ିଛି। ପ୍ରେସମିଟ୍ କରି ଦେବାଶିଷଙ୍କ ଉପରେ ବର୍ଷିଛନ୍ତି ଏଥରର ଟିକେଟ୍ ଆଶାୟୀ ତଥା ନିଆଳିର ପୂର୍ବତନ ଯୁବ ବିଜେଡି ସଭାପତି ବିପିନ ବେହେରା। ନିଆଳି ମାଟି ହେଉଛି ସ୍ୱାଭିମାନର ମାଟି, ଏଠି କୌଣସି ବିବାଦୀୟ କଥାକୁ କେହି ବରଦାସ୍ତ କରିପାରିବେନି। ଇଏ ହେଉଛି ଦଳରେ ଗୋଟେ ଶୃଙ୍ଖଳାଗତ କାର୍ଯ୍ୟକ୍ରମକୁ ବିଶୃଙ୍ଖଳିତ କରିଛନ୍ତି ଆଜି ଦେବାଶିଷ ସାନ୍ତରା ମଧ୍ୟ ଋଷି ଭାଇ। ତେଣୁ ଆମେ ଆଜି ଋଷି ଭାଇଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଏଭଳି ମନ୍ତବ୍ୟ ଦେଇ ଏ ବିଜୁ ଜନତା ଦଳର ସଂଗଠନକୁ ମାନେ ଦ୍ୱିଖଣ୍ଡ ନ କରନ୍ତୁ। ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ଅଧିକାର, କାହାକୁ ରଖିବେ କାହାକୁ ନ ରଖିବେ ଏବଂ କାହାକୁ ଟିକେଟ୍ ଦେବେ କାହାକୁ ନ ଦେବେ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତିଙ୍କର ନିଷ୍ପତ୍ତି। ଲଗାତାର ତିନିଥର ଜିତି ନିଆଳି ନିର୍ବାଚନ ମଣ୍ଡଳୀରେ ବିଜେଡିର ପାନା ଉଡ଼ାଇଛନ୍ତି ବିଧାୟକ ପ୍ରମୋଦ ମଲ୍ଲିକ। ହେଲେ ଏହି 15 ବର୍ଷର ଶାସନରେ ନିଆଳି କେତେ ବିକାଶ ଦେଖିଛି ସେ କଥାର ପୋଲ ଖୋଲିଛନ୍ତି ଖୋଦ୍ ବିଜେଡି ନେତା। ତାଙ୍କ ଅମଳରେ କିଭଳି ପିସି କାରବାର ବଢ଼ିଛି ଏବଂ ଅଞ୍ଚଳରେ ଲୋକେ ସମସ୍ୟାରେ ବୁଡ଼ି ରହିଛନ୍ତି, ଏ କଥାର ସତ ପ୍ରେସମିଟ୍ କରି ପଦାକୁ ଆଣିଛନ୍ତି। ତା ଛଡ଼ା ରାଜ୍ୟ ରାଜନୀତିରେ ସେତେଟା ସକ୍ରିୟ ରହୁନଥିବା ପ୍ରମୋଦ ଯେତେ ପ୍ରଚ୍ଛଦ ପଟରେ ରହିଲେ ବି ସବୁବେଳେ ବିବାଦ ଘେରକୁ ଚାଲି ଆସୁଛନ୍ତି। କେତେବେଳେ ସଭାସ୍ଥଳୀରେ ମହିଳାଙ୍କୁ ଦୁର୍ବ୍ୟବହାର କରି ତ କେତେବେଳେ ଦଳୀୟ କର୍ମୀଙ୍କ ଅସନ୍ତୋଷର ଶିକାର ହୋଇଛନ୍ତି ପ୍ରମୋଦ। ନିଆଳି ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ବିଜେଡି ଦଳର କାର୍ଯ୍ୟକାରିଣୀ ବୈଠକ ଥିଲା, ସେଥିରେ ଆମର କଟକ ଜିଲ୍ଲାର ସଭାପତି ଦେବାଶିଷ ସାମନ୍ତରାୟ ମହୋଦୟ ଏଠିକି ଆସିକି ଯେଉଁଭଳିଆ ମନ୍ତବ୍ୟ ଦେଇଛନ୍ତି, ଇଏ ଆମ ନିଆଳି ପାଇଁ ଏକ ହେଉଛି ଦୁର୍ଭାଗ୍ୟଜନକ କଥା ଏବଂ ଦୁଃଖର କଥା। ଯଦି ଆଜ୍ଞା ଜନସାଧାରଣଙ୍କୁ ପଚରାଯିବ, ଏଠି ପ୍ରମୋଦ ମଲ୍ଲିକ ଲୋକ ଘୃଣା କଲେଣି ଆଜ୍ଞା। କିନ୍ତୁ ଏଠି ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ଇଏ ଦୀର୍ଘ 15 ବର୍ଷର ବିଧାୟକ ହେଲେଣି, କିନ୍ତୁ ଆଙ୍କର କୌଣସି ବିକାଶମୂଳକ ଜିନିଷ ଆମେ ଆଙ୍କଠୁ କିଛି ଦେଖିବାକୁ ପାଉନାହୁଁ, ସେଭଳି କିଛି ନମୁନା ବି ନାହିଁ। ଏଠି ଆମେ ଚାହୁଁଛୁ ଆମର ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ଏଠି ନୂତନ ଯୁବବର୍ଗକୁ ଦିଆଗଲେ ଏଠି ଆମେ ଗୋଟେ ଆଶା କରୁଛୁ କିଛି ବିକାଶ କିଛି ଗୋଟେ ଅଗ୍ରଗତି ହେବ, କିଛି ଅଞ୍ଚଳବାସୀଙ୍କ ଦୁଃଖ ଫେରିବ। ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ବିଜେଡିରେ ଅସନ୍ତୋଷ ସେତେ ଫୁଟିବା ଆରମ୍ଭ ହେଲାଣି। ସେପଟେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡିରେ ଦେଖାଦେଉଥିବା କର୍ମୀଙ୍କ ବିଦ୍ରୋହ 24ରେ ବିଜେଡି ଭାଗ୍ୟ ଆକାଶରେ ଗ୍ରହଣ ସାଜିପାରେ ବୋଲି ଚର୍ଚ୍ଚା ହେଲାଣି। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।